ଯେ କାଲି ଯେତେବେଳେ ଦେଶରୁ ଆସି ଏଠି ତାଙ୍କର ଫ୍ୟାମିଲି ଛାଡ଼ିକିରି ଯାଇକିରି ବର୍ଡ଼ରରେ ଅଛନ୍ତି, ତାଙ୍କ ଫ୍ୟାମିଲିକୁ ସୁରକ୍ଷା ଦେଉଛି କିଏ? ଯେ ଆଜ୍ଞା ଦେଖନ୍ତୁ, ମୁଁ ସୁମନ୍ତ ସ୍ୱାଇଁ ଆଇନଜୀବୀ କହୁଛି। ଭର୍ତ୍ତପୁର ଥାନାରେ ଯେଉଁ ଘଟଣା ଘଟି ବର୍ତ୍ତମାନ ସାରା ଓଡ଼ିଶା ଗୋଟେ ଦ୍ୱନ୍ଦ୍ୱରେ ଅଛି। ତ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ଏଇ ଯେଉଁ ଲେଡ଼ି ଜଣକ ଆର୍ମିର ବାନ୍ଧବୀ, ତ ଆଜ୍ଞା ସମ୍ପୂର୍ଣ୍ଣ ରୂପେ ସେ ଜଣେ ମାତାଲ ଯୁବତୀ ବୋଲି 4800 ଟଙ୍କାର ମଦ କାଉଣ୍ଟରର CCTV ଫୁଟେଜ୍ ଆଉ ବିଲ୍ ମଧ୍ୟ ଅଛି। ଯେ ଆଜ୍ଞା ଦେଖନ୍ତୁ, ଲିଫ୍ଟ ପାଖରେ ତାଙ୍କ ପୁରୁଷ ବନ୍ଧୁ ସହିତ ଭର୍ତ୍ତପୁର ଥାନାରେ ଯେତେବେଳେ ଗୋଇଠା ମାରୁଛନ୍ତି ଲେଡ଼ି ବାନ୍ଧବୀ ଜଣକ, ଯେ ଆଜ୍ଞା ଦେଖନ୍ତୁ ସେ କେଉଁ ରେଟ୍ରେ ମଦ୍ୟପାନ କରିଛନ୍ତି। ଆଉ ପୋଲିସ ଯେତେବେଳେ ଚେଷ୍ଟା କରିଛି ତାଙ୍କୁ ସୁଙ୍ଗା ମେସିନ୍ରେ କ'ଣ ତାଙ୍କର ଷ୍ଟେଟମେଣ୍ଟ ନେବା ପାଇଁ, ସେ ମଧ୍ୟ ପୋଲିସକୁ ଗୋଇଠା ମାରିଛି। ତ ନିହାତି କ୍ରମେ ଯିଏ ଭୁଲ କରେ ସେ ବେଶୀ ରଙ୍ଗ ଆଉ ରଙ୍ଗିଲା ହେଇକି ଦେଖାଏ ଲୋକଙ୍କୁ ଯେ ମୁଁ ଦୋଷୀ ନୁହେଁ। ତ ଆଜ୍ଞା ଭର୍ତ୍ତପୁର ଥାନାରେ ଯେଉଁ ଲେଡ଼ି ଆର୍ମି ଲେଡ଼ି ଯେଉଁଭଳି ଅମାନୁଷିକ କାଣ୍ଡ ଘଟେଇଛନ୍ତି, ତ ଆଜ୍ଞା ଦେଖନ୍ତୁ ଗୋଟେ CCTVରେ ଆସୁଛି ଲିଫ୍ଟ ଗୋଇଠା ମାରିବା। ହସ୍ପିଟାଲକୁ ଯିବା ସମୟରେ ତ ବର୍ତ୍ତମାନ ସିଧା ସିଧା ଚାଲିକିରି ଯାଉଥିବା ବ୍ୟକ୍ତି ଜଣକ, ତ ଆଜ୍ଞା ଆସିଲା ବେଳକୁ ବ୍ୟାଣ୍ଡେଜ୍ କରି ହାତ ଆସୁଛି, ବେକ ଭାଙ୍ଗି ଯାଇଛି ବୋଲି ଆସୁଛି। ତ ଆଜ୍ଞା ତାକୁ ହ୍ୱିଲ୍ ଚେୟାରରେ ବସେଇକିରି ଅଣାଯାଉଛି। ତେଣୁ ଆଜ୍ଞା ପୋଲିସ ହେଉଛି ମାହିର ଷ୍ଟେଟମେଣ୍ଟ କେଉଁଠି କ'ଣ ଇନକ୍ୱାରି କରିବା ପାଇଁ ଆଉ ତଦନ୍ତ କରିବା ପାଇଁ, ଗୁଇନ୍ଦା ଭାବରେ ତଥ୍ୟ ଆଣିକିରି କୋର୍ଟରେ ଦାଖଲ କରିବା ପାଇଁ। ଆର୍ମିମାନେ କେବେ ଗୁଇନ୍ଦା ତଥ୍ୟ ହୋଇ କୋର୍ଟରେ ଆଣି ତଥ୍ୟ ଦାଖଲ କରନ୍ତି ନାହିଁ। ତେଣୁ ତ ଆଜ୍ଞା ଦେଖନ୍ତୁ, ଯେଉଁ ଭର୍ତ୍ତପୁର ଥାନାରେ ଏ ଯେଉଁ ଘଟଣାଟି ଘଟିଲା, ଓଡ଼ିଶା ପୋଲିସ ଆଜ୍ଞା ସମସ୍ତଙ୍କର ଭୁଲ ଅଛି। ଗୋଟେ ହାତରେ ଗୋଟେ ହାତୀ ନ ବାଜିଲେ ତ କେବେ ହେଲେ ତାଳି ବାଜିବ ନାହିଁ। ତେଣୁ ନିହାତି କ୍ରମେ 5%, 3%, 10% ଓଡ଼ିଶା ପୋଲିସର ଭୁଲ ଥାଇପାରେ। ଆମେ ଯଦି ରାତି ଅଧରେ ମଦ ନ ପିଇବା, ଆମେ ଯଦି ମାତାଲ ଯୁବତୀ ଆମେ ଯଦି ରାସ୍ତାରେ ହାଇ ଡ୍ରାମା ନ କରିବା, ତାହେଲେ ମାତାଲ ଯୁବକମାନେ ଆମ ପଛରେ ପଡ଼ିବେ ନାହିଁ, ତାହେଲେ ଆଜ୍ଞା ଆମେ ଥାନାକୁ ଯିବା ନାହିଁ। ତେଣୁ ଆମେ ବର୍ତ୍ତମାନ ଯୁବକଙ୍କ ଉପରେ ନାଲି ଆଖି ଦେଖେଇବା, ମଦ ପିଇ ରଙ୍ଗିଲା ରୋଲ୍ କରିବା, ତାପରେ ପୋଲିସର ଦୋଷ ଦେବା? ତ ଆଜ୍ଞା ଓଡ଼ିଶା ପୋଲିସର ଦୋଷ ନାହିଁ, ତାକୁ ଗୋଟେ ଷଡ଼ଯନ୍ତ୍ର କରି ଫସେଇବା ପାଇଁ। ଯେହେତୁ ଆମ ଦେଶର ସୈନିକ ସୋଲଜର, ତ ସେମାନଙ୍କର ଗୋଟେ ଚାଲ ଆମେ ପୋଲିସକୁ ବଦନାମ କରିବୁ। ଯେ ଆଜ୍ଞା ପୋଲିସ ଯଦି ଅଛି, ଆପଣ ଥାନାରେ ଆସି ଏତଲା ଦେଉଛନ୍ତି, ତ ସବୁ ପୋଲିସ ଖରାପ କେମିତି ହେଲେ? ତ 5 ଆଙ୍ଗୁଠିରେ ସବୁ କ'ଣ ସମାନ ଅଛି? ତେଣୁ ଯଦି ଗୋଟେ ପୋଲିସ ଯିଏ IO କି ଯିଏ DCO, ତ ବର୍ତ୍ତମାନ ଭର୍ତ୍ତପୁର ଥାନାରେ ଅଛନ୍ତି, ତାଙ୍କର ଭୁଲ ହେଇପାରେ, କିନ୍ତୁ ସବୁ ପୋଲିସର ଭୁଲ ବୋଲି ଆମେ କେମିତି ଦେବା? ତେଣୁ ନିହାତି କ୍ରମେ ପୋଲିସକୁ ଫସେଇବା ପାଇଁ, ପୋଲିସକୁ ବଦନାମ କରିବା ପାଇଁ, ଏଇଟା ଜଣେ ସେ ଯେଉଁ ଲେଡ଼ି ବାନ୍ଧବୀ ଆର୍ମିଙ୍କ ବାନ୍ଧବୀ, ତ ତାଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର। ତ ଆଜ୍ଞା ଝିଅମାନେ ଅଧିକ ମଦ ପିଇଲେ ତାଙ୍କୁ ନିଶା ହୁଏନି, ଯେହେତୁ ଝିଅମାନଙ୍କର 3 ପୁଅମାନଙ୍କର 1 ଥାଏ, ତେଣୁ ସେଥିପାଇଁ ଝିଅମାନଙ୍କୁ ନିଶା ବେଶୀ ଧରେ ନାହିଁ। ତ ଝିଅମାନେ ଯାହା କହିଛନ୍ତି ଆମ ପାଖକୁ କେସ୍ରେ ଆସିଲେ, କୁହନ୍ତି ଯେ ମଦ ପୁଅ ପିଲା ଗୋଟାଏ ନିପ୍ରେ ମଦ ନିଶା ହେଇଯାଉଛି, କିନ୍ତୁ ଝିଅମାନେ 3 ନିପ୍ ପିଇଲେ ବି ନିଶା ହେଉନି। ତେଣୁ ନିଶା ହେଲେ ବି ସେ ଜାଣିପାରୁନାହାନ୍ତି କେଉଁଠି ଶୋଇଛନ୍ତି, କେଉଁଠି ବସିଛନ୍ତି ଜାଣିପାରୁନାହାନ୍ତି। ତେଣୁ ଝିଅମାନେ ଅଧିକ ମଦ ପିଇଲେ ତାଙ୍କୁ ନିଶା ହୁଏନି। ତେଣୁ ନିଶାରେ ଯେତେବେଳେ ଉନ୍ନତ କାଣ୍ଡ ଘଟାନ୍ତି, ସେତେବେଳେ ପୋଲିସ ହେଉ, ସରକାର ହେଉ, କିମ୍ବା ଉଚ୍ଚ ପଦସ୍ଥ ଅଧିକାରୀ ହୁଅନ୍ତୁ, ତାଙ୍କୁ କି ସ୍ୱାମୀ ବି ହୁଅନ୍ତୁ, କିନ୍ତୁ ତାଙ୍କୁ ବଦନାମ କରିବା ପାଇଁ ପଛା ଘୁଞ୍ଚା ଦିଅନ୍ତି ନାହିଁ। ତେଣୁ ଆପଣମାନେ ଦେଖିଥିବେ ଅନେକ ନାରୀ ବହୁତ କଥା କୁହନ୍ତି ଯେ ଆଜ୍ଞା ଏସା ତେସା ପୋଲିସ ଆମ କଥା ବୁଝିଲାନି। ତ ଆଜ୍ଞା ମେଜର ଆଉ ତାଙ୍କ ବାନ୍ଧବୀଙ୍କର ବୟସ ଆକାଶ ପାତାଳ ଫରକ ଅଛି, ହେଲା କି ଆଜ୍ଞା? ଯଦି ସେ ସହଯୋଗୀ ସମକକ୍ଷ ହେଇଥାନ୍ତେ, ତାଙ୍କର ସମବୟସ୍କ ହେଇଥାନ୍ତେ, ତାହେଲେ ତାଙ୍କ ବାନ୍ଧବୀ ମେଜରଙ୍କ ବାନ୍ଧବୀ ଏଇଭଳି ହାଇ ଡ୍ରାମା କରିନଥାନ୍ତେ, କି ଏତେ ମଦ ପିଇନଥାନ୍ତେ, କି ପୋଲିସକୁ ତାଙ୍କ ଘରର ଗୋଟେ କର୍ମଚାରୀ ବୋଲି ଭାବିନଥାନ୍ତେ। ତେଣୁ ମଦ ନିଶାରେ ନିଜେ ବାପାକୁ ବି ବାନ୍ଧବୀ ଭାବିବେ ଯେ ଇଏ ହେଉଛି ମୋ ସର୍ଭ୍ୟାଣ୍ଟ। ତେଣୁ ବାନ୍ଧବୀ ଏ ଯେଉଁ ଘଟଣା ଘଟେଇଛନ୍ତି ପୋଲିସ ବିଭାଗ ପାଇଁ, ତେଣୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ରୂପେ ପୋଲିସ ବିଭାଗକୁ ବଦନାମ କରାଯାଇଛି। ତେଣୁ ପୋଲିସ ବିଭାଗ କେବେ ଛାଡ଼ିବେ ନାହିଁ। ତ ଆଜ୍ଞା ସିଏ ଆମ ରାଜ୍ୟ ପାଇଁ ଲଢ଼େଇ କରୁଛନ୍ତି, ଜନତାଙ୍କ ପାଇଁ ଲଢ଼େଇ କରୁଛନ୍ତି। ତେଣୁ ପୋଲିସ ନଥିଲେ ସାଧାରଣ ଜନତା ନଥାନ୍ତେ, ଆର୍ମିମାନେ 6 ଛୁଟି ପାଉଛନ୍ତି, ମଦ ପିଇବାକୁ ରାତିରେ ସମୟ ପାଉଛନ୍ତି, ତେଣୁ ପୋଲିସକୁ ମଧ୍ୟ ସେତିକି ସୁଯୋଗ ଦିଆଯାଉନାହିଁ।
ତାଙ୍କୁ ଦଶହରାରେ ଛୁଟି ମିଳୁନି, ଛୁଟି ସାଙ୍କ୍ସନ୍ ଥିଲେ ବି ପୋଲିସଙ୍କର ଉପରସ୍ଥ ଅଧିକାରୀ ପୋଲିସକୁ ଛୁଟିରେ ପଠାଉନାହାନ୍ତି। ତେଣୁ ଆପଣ ପୋଲିସଙ୍କର ଘର ଲୋକ ତାଙ୍କ ଫ୍ୟାମିଲି ତାଙ୍କଠୁ ଦୂରେଇ ଯିବାକୁ ବସିଲେଣି, ଯେ କି ଆପଣ ଆମକୁ ବାହାରିଲେ କାହିଁକି, ପୋଲିସ ଚାକିରି କଲେ କାହିଁକି, ଆମେ ବର୍ତ୍ତମାନ କାହା ସହିତ ମାର୍କେଟରେ ବଜାରରେ ବୁଲିବୁ, ତ ଆମକୁ ପ୍ରତିଶ୍ରୁତି ଦିଅନ୍ତୁ। ତେଣୁ ନିହାତି କ୍ରମେ ପୋଲିସ ଚାକିରି ଆଜି ଗୋଟେ ଦ୍ୱନ୍ଦ୍ୱରେ ପହଞ୍ଚିଲାଣି। ସରକାର ଯଦି ପୋଲିସଙ୍କ ପାଇଁ ଗୋଟେ ଉନ୍ନତ ଧରଣର ଅନୁକମ୍ପା ନ କରିବେ, ତାହେଲେ ନିଶ୍ଚିନ୍ତ ରୂପେ ଅନେକ ଯୁବକମାନେ ପୋଲିସ ଚାକିରି କରିବା ପାଇଁ ପଛଘୁଞ୍ଚା ଦେବେ, ଆଉ ଯେତେ କ୍ରିମିନାଲ ଅଛନ୍ତି ସେଇମାନେ ଆସି ପୋଲିସରେ ଜଏନିଂ ହେବେ। ଯେ ଆଜ୍ଞା ଦେଖନ୍ତୁ, ମଦ ପିଇଲା ପରେ ଯିଏ ଆମର ବର୍ତ୍ତମାନର କରେଣ୍ଟ CM ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ତାଙ୍କୁ ଯଦି ଜଣେ ଚିହ୍ନି ପାରୁନାହାନ୍ତି, ସେ ରାତିରେ ତାଙ୍କ ସ୍ୱାମୀକୁ ଚିହ୍ନିବେ କ'ଣ? ତେଣୁ ନିହାତି କ୍ରମେ ଆପଣ ଚିନ୍ତା କରନ୍ତୁ, ସରକାରକୁ ଚିହ୍ନି ପାରୁନାହାନ୍ତି, ମୁଖ୍ୟମନ୍ତ୍ରୀକୁ ଚିହ୍ନି ପାରୁନାହାନ୍ତି, ଆଉ ଥାନାରେ ପୋଲିସ ଗୁଡ଼ା ତାଙ୍କ ଘରର ସତିକି ହଳିଆ ସେଇଭଳି ବୟାନ ଦେଇଛନ୍ତି, ଆଉ ଏଇ ଯେଉଁ ବୟାନବାଜି କରିଛନ୍ତି ଏଇଟା ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ନିନ୍ଦନୀୟ, ନାରୀମାନଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ସଙ୍କଟ କଳଙ୍କ। ତେଣୁ ଅନେକ ନାରୀ ଅଛନ୍ତି, ଲକ୍ଷ୍ମୀମନ୍ତ ନାରୀ ଅଛନ୍ତି, ବୁଦ୍ଧିଜୀବୀ ନାରୀ ଅଛନ୍ତି, ଆଉ କ'ଣ ସେମାନେ ମଧ୍ୟ ଅନେକ ମାଡ଼ଗାଳି ସହି ବର୍ତ୍ତମାନ ସ୍ୱାମୀଙ୍କ ସହିତ ଘର କୋଣରେ ମଧ୍ୟ ରହିଛନ୍ତି, ଆଉ ଯେଉଁମାନେ ବଜାର ବୁଲିଲେ ବଜାର ବୁଲି ହେଲେ। ତେଣୁ ଆଜ୍ଞା ସେମାନଙ୍କ ପାଇଁ ଆଜି ପୋଲିସ ବଦନାମ ହେଉଛି। ତେଣୁ ପୋଲିସର ଏ ଭରତପୁର ଥାନା ଉପରେ ଓ ଟୋଟାଲ ଓଡ଼ିଶା ପୋଲିସର ଦୋଷ ନାହିଁ, ଏମିତି ଜଣେ ପୋଲିସ କିଏ ବି ଭୁଲ କରିଦେଇପାରେ, ଆମେ କାହାକୁ କହିପାରିବାନି ସମସ୍ତେ ଠିକ୍ରେ ଅଛନ୍ତି ବୋଲି। ତେଣୁ ନିହାତି କ୍ରମେ ତ ଯେଉଁ ଟୋଟାଲ ପୋଲିସ ବିଭାଗକୁ ଆର୍ମି ବିଭାଗ ବଦନାମ କରୁଛି, ନିଶ୍ଚିନ୍ତ ରୂପେ ଆର୍ମି ବିଭାଗ ଭାବୁ ଯେ କାଲି ଯେତେବେଳେ ଦେଶରୁ ଆସି ଏଠି ତାଙ୍କର ଫ୍ୟାମିଲି ଛାଡ଼ିକିରି ଯାଇକିରି ବର୍ଡ଼ରରେ ଅଛନ୍ତି, ତାଙ୍କ ଫ୍ୟାମିଲିକୁ ସୁରକ୍ଷା ଦେଉଛି କିଏ? ତେଣୁ ଆର୍ମିମାନଙ୍କର ବର୍ତ୍ତମାନ ଯେତେ ସବୁ ଘଟଣା ଘଟୁଛି, ତାଙ୍କ ଫ୍ୟାମିଲିକୁ ସୁରକ୍ଷା ଦେଉଛି କିଏ? ଆଜ୍ଞା ଓଡ଼ିଶା ପୋଲିସ। ତେଣୁ ଓଡ଼ିଶା ପୋଲିସ ଆର୍ମି ଫ୍ୟାମିଲିକୁ ସୁରକ୍ଷା ଦେଲା ପରେ ଯଦି ଓଡ଼ିଶା ପୋଲିସର ଦୋଷ ହେଲା, ତାହେଲେ ଆର୍ମି କ'ଣ ଏମିତି ସୁନା କଣ୍ଢେଇ, ତାଙ୍କର ଦୋଷ କିଛି ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ଏ ଓଡ଼ିଶା ପୋଲିସକୁ ବଦନାମ କରିବା ପାଇଁ ଏ ଗୋଟେ ଘଟଣା ଘଟିଛି, ଷଡ଼ଯନ୍ତ୍ର ହୋଇଛି, ନିଶ୍ଚିନ୍ତ ରୂପେ ଓଡ଼ିଶା ପୋଲିସ ମଧ୍ୟ ଏହାର ଦୃଢ଼ ଜବାବ ଦେବେ।